এটা গোলটা পকাইলে সেটা কোন মন্ডা না কোন মন্ডা পিঠা ନାଇଁ ନାଇଁ ଦହିବରା ମୁଁ ବି ନେଲି। ଓହୋ ଦହିବରା ବେଶୀ ଦିଅନ୍ତୁ ଆଳୁ କମ୍ ଦିଅନ୍ତୁ ବାସ୍ ବାସ୍। ନାଇଁ ଝୋଳ ଦିଅନ୍ତୁ ବିଲକୁଲ ଦିଅନ୍ତୁ ରାଗ ଟିକେ ଏଟା କଣ ରାଗ ରାଗ ନାହିଁ ରାଗ କି ଦହି ରାଗିଲା ବେଶୀ ନାହିଁ ଭଲ ଆଉ ଆଗେ ସାର୍ଙ୍କୁ ଦିଅନ୍ତୁ। ତାହେଲେ ଆପଣ ଘରଟା କୋଉଠି କହିଲେ? ଅସରଳା କୋଉଠି ସେଇଟା? ହଁ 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 ଖାଲି ମେଳାକୁ ଆସିଛ ନା ଆଗରୁ କୋଉଠି ବିକୁଥିଲ? ଓହୋ ଆଜ୍ଞା ସାର୍ଙ୍କୁ ଦିଅନ୍ତୁ ସେ ମୋତେ ସାର୍ଙ୍କୁ ଯାହା ଏ ଦେଲେ ମୋତେ ଇଟଲି ଦେଇଦେଲେ ଆଉ ହଉ ଥାଉ ଚଳିବ ଦିଅ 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 ହଁ ଦିଅ ଦିଅ ବା ମିକ୍ସ ନ ଖାଇଲେ ଲାଭ କ'ଣ? ଏଥିରେ ସବୁ ଫାଇବର ଅଧିକ ଅଛି ନା ସେଥିରେ ସବୁ ଯାହା ଖାଉଛେ ତ ଫାଇବର ଆଉ